ଆଜ୍ଞା ନମସ୍କାର। ମୁଁ ଆଜି ମୋର ପ୍ରିୟ ଲେଖକ ଶ୍ରୀଯୁକ୍ତ କାଳିକେଙ୍କର ଏକ ଶିଶୁ ଗଳ୍ପ ପଢ଼ି ଆପଣମାନଙ୍କୁ ଶୁଣାଉଛି। ଆଶା ଆପଣଙ୍କୁ ଭଲ ଲାଗିବ। ଗଳ୍ପଟିର ଶୀର୍ଷକ ହେଲା ଭୁ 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 ଭୁ। ଗୁଡୁ ସବୁଦିନ ସକାଳେ ନିଦରୁ ଉଠିଲେ ଜେଜେଙ୍କ ସହ ବୁଲିବାକୁ ଯାଏ। ସଞ୍ଜରେ ଜେଜେ ଓ ଜେଜେମାଙ୍କ ସହ ଚାଚା ନେହେରୁ ପାର୍କ ମଧ୍ୟ ଯାଏ। ସବୁଦିନ ସେ ଯେତେବେଳେ ଯାଏ ସେ ଦେଖେ ଯେ ରାସ୍ତା କଡ଼ରେ ଅନେକ କୁକୁର ମୁଣ୍ଡ ପୋତି ଶୋଇଥାନ୍ତି। ଗୁଡୁ କିଛି ସମୟ ସେମାନଙ୍କ ପାଖରେ ଅଟକି ତାଙ୍କୁ ଦେଖେ ଓ ଜେଜେ ଜେଜେମାଙ୍କ ସହ ଆଗକୁ ଚାଲିଯାଏ। ସେଦିନ ଗୁଡୁର ମନ ବହୁତ ଦୁଃଖ ହେଲା। ରାସ୍ତାରେ ଜଣେ ଲୋକ କୁକୁରମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରୁଥାନ୍ତି। ସେ ମାଡ଼ ଖାଇ ବିଚାରା ଭୁ ଭୁ ହୋଇ କାନ୍ଦି ଦୂରକୁ ପଳାଇ ଯିବାକୁ ଚେଷ୍ଟା କରୁଥାନ୍ତି। ତଥାପି ସେ ନିର୍ଦ୍ଦୟ ଲୋକଟି ଛାଡ଼ୁନଥାଏ। ବିଚାରା କୁକୁରମାନେ ବାଧ୍ୟ ହୋଇ ଲାଞ୍ଜ ଜାକି ମଣିଷର ଏ ଅତ୍ୟାଚାର ସହୁଥାନ୍ତି। ଗୁଡୁ ଜେଜେ ଜେଜେମାଙ୍କ ଆଡ଼େ ଅନେଇଲା। ତା ଆଖିରେ ଲୁହ ଭରି ଯାଇଥାଏ। ସେ ଦୂରରେ ଜେଜେ ଜେଜେମାଙ୍କ ହାତ ଧରି ଛିଡ଼ା ହେଲା। କୁକୁରମାନେ ଭୁ ଭୁ ହୋଇ ଏଣେ ତେଣେ ଜୀବନ ବିକଳରେ ପଳାଇ ଯାଉଥାନ୍ତି। ଜେଜେ ଜେଜେମା ପଚାରିଲେ, କ'ଣ ହେଲା କିରେ ଗୁଡୁ? ତୁ କ'ଣ ଛିଡ଼ା ହୋଇଗଲୁ? ଜେଜେମା ଗୁଡୁର ଆଖିର ଲୁହ ତାଙ୍କ ପଣତରେ ପୋଛି ଦେଇ ପଚାରିଲେ, ମୋ ବାବାର ମନ କାହିଁକି ଦୁଃଖରେ? ଗୁଡୁ ସେ କୁକୁରମାନଙ୍କ ଆଡ଼କୁ ହାତ ଦେଖାଇ କହିଲା, ଭୁ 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 ଭୁ। ଓ ବୁଝିଲି, ଆମ ଗୁଡୁ ଭୁ ଭୁ ମାନଙ୍କ କଥା କହୁଛି। ଜେଜେ ଜେଜେମାଙ୍କୁ ଗୁଡୁ ପାଖ ଦୋକାନକୁ ନେଇଗଲା। ସେ ସେହି ଦୋକାନକୁ ଜେଜେ ଜେଜେମାଙ୍କ ସହ ଅନେକ ଥର ଆସେ। ବିସ୍କୁଟ, ଚକୋଲେଟ, ଲେଜ୍, ଆଇସ୍କ୍ରିମ୍ ଆଦି କିଣି ନେଇଯାଏ। ଜେଜେମା ପଚାରିଲେ, କ'ଣ ନେବୁ କିରେ ଧନ? ଗୁଡୁ ବିସ୍କୁଟ ଆଡ଼କୁ ହାତ ବଢ଼େଇ ଦେଖାଇଲା। ମାତ୍ର 2 ବର୍ଷର ଛୋଟ ପିଲା ଗୁଡୁ। ଭଲ କରି କଥା କହି ସେ ଶିଖିନାହିଁ। ତେବେ ସେ କିଛି କଥା ଭଲରେ ବୁଝିପାରେ। କିଛି ଜିନିଷ ସେ ଚିହ୍ନିପାରେ। ବିଶେଷ ଭାବରେ ସେ ବିଭିନ୍ନ ଖେଳନା ଓ ବିସ୍କୁଟ, ଚକୋଲେଟ ଆଦିକୁ ଚିହ୍ନିଥାଏ ଓ ନେବାକୁ ଜିଦ୍ କରେ। ଜେଜେ କହିଲେ, ଆରେ ଆମେ ପରା ସକାଳେ ଗୁଡ଼ାଏ ବିସ୍କୁଟ, ଚକୋଲେଟ, ଲେଜ୍ ଆଦି ନେଇଯାଇଥିଲୁ। ଘରେ ସବୁ ଅଛି, ଚାଲ ଯିବା। ଗୁଡୁ କିନ୍ତୁ କାନ୍ଦିଲା ଓ କେବଳ ବିସ୍କୁଟ ପାଇଁ ଜିଦ୍ କଲା। ଜେଜେମା ବିରକ୍ତ ହୋଇ କହିଲେ, ତାକୁ ବିସ୍କୁଟ ଗୋଟିଏ ପ୍ୟାକେଟ୍ ଆଣି ଦେଉନ। ଜିଦ୍ କରୁଛି, ଖାଇବ। ଜେଜେ ଆଉ କ'ଣ କରିଥାନ୍ତେ? ସେ ଗୋଟିଏ ଛୋଟ ବିସ୍କୁଟ ପ୍ୟାକେଟ୍ ଆଣି ଗୁଡୁକୁ ଦେଲେ। ଗୁଡୁ କିନ୍ତୁ ତାକୁ ନ ନେଇ ଗୋଟିଏ ବଡ଼ ବିସ୍କୁଟ ପ୍ୟାକେଟ୍ ତା ହାତରେ ଧରିଲା। ଜେଜେ ସାମାନ୍ୟ ବିରକ୍ତ ହୋଇ କହିଲେ, ପାରି ହେବନି ଏ ଗୁଡୁକୁ। ଘରେ ବିସ୍କୁଟ ଭର୍ତ୍ତି, କିନ୍ତୁ ସେ ବଡ଼ ପ୍ୟାକେଟ୍ ନେବ। ଦୋକାନୀକୁ କହିଲେ, ହଉ ଭାଇ ଦିଅନ୍ତୁ। ଏ ପିଲାକୁ ପାରି ହେବନି। ଯାହା ନେବାକୁ ଜିଦ୍ କରିବ ତାହା ହିଁ ନେବ। ଏସବୁ ଆଦୌ ଭଲ ଗୁଣ ନୁହେଁ। ଏସବୁର କାରଣ ଏଇ ତାର ଜେଜେମା। ଯାହା ସେ ମାଗିବ ଇଏ ତାକୁ ସବୁ କିଣିଦେବ। ପିଲାଙ୍କ ମୁହଁ ଏମିତି ବଢ଼େଇବା ଉଚିତ ନୁହେଁ। ନୀରବରେ ଜେଜେମା ସବୁ ଶୁଣୁଥାନ୍ତି। ତେବେ ଯେମିତି ଗୁଡୁ ବିସ୍କୁଟ ପ୍ୟାକେଟ୍ ପାଇଛି, ସେ ଆଗକୁ ଆଗକୁ ଦୌଡୁଛି। ଆରେ ରହ ରହ ଗୁଡୁ। ଆଗରେ ଗୁଡୁ, ପଛରେ ଜେଜେ ଓ ଜେଜେମା। କିଛି ବାଟ ଗଲା ପରେ ଜେଜେ ଓ ଜେଜେମା ଅଟକି ଗଲେ। ଜେଜେଙ୍କ ଆଖିରୁ ଲୁହ ଝରି ଆସିଲା। ସେ ଦେଖିଲେ 2 ବର୍ଷର ନାତି ଗୁଡୁ ବହୁତ ବଡ଼ କାମ କରୁଛି। ପିଲା ପେଟର କଷ୍ଟ ସେ ବୁଝିପାରିଛି। ଦୁର୍ବଳ ଉପରେ ସବଳର ଅତ୍ୟାଚାରକୁ ସେ ପସନ୍ଦ କରୁନାହିଁ। ଛୋଟ ପିଲା ଗୁଡୁ ଭିତରେ ଦୟା ଓ ଭଲ ପାଇବା ଦେଖି ଜେଜେ ଜେଜେମା ବହୁତ ଖୁସି ହୋଇଥିଲେ। ଗୁଡୁକୁ ଘେରି ରହିଥାନ୍ତି କିଛି ସମୟ ଆଗରୁ ମାଡ଼ ଖାଇଥିବା କୁକୁରମାନେ। ଗୁଡୁ ବିସ୍କୁଟ ପକେଟରୁ ବିସ୍କୁଟ କାଢ଼ି ତାଙ୍କ ଆଡ଼କୁ ଫିଙ୍ଗୁଛି ଓ ସେମାନେ ମନ ଆନନ୍ଦରେ ଖାଉଛନ୍ତି। ଜେଜେମା ଟିକେ ଡରି ଯାଇଥିଲେ, କାଳେ ବାହାରର ବୁଲା କୁକୁର କୁଆଡ଼େ ଗୁଡୁକୁ କାମୁଡ଼ି ଦେବେ। ଜେଜେ ତାଙ୍କୁ ଅଟକାଇ ଓ କହିଲେ, ରୁହ, ଆମ ଗୁଡୁର କିଛି ହେବ ନାହିଁ। କୁକୁର ମଧ୍ୟ ଭଲ ପାଇବାକୁ ବୁଝେ। ଏବେ କୁକୁରମାନେ ଗୁଡୁ ପାଖରୁ ବିସ୍କୁଟ ଖାଇ ଖୁସିରେ ଗୋଡ଼ ଦିଟା ଆଗକୁ ଲମ୍ବେଇ ଶୋଇପଡ଼ିଲେ। ସେମାନେ କହୁଥିଲେ, ଗୁଡୁ ଭାଇ ଧନ୍ୟବାଦ। ଆମକୁ ବହୁତ ଭୋକ ଲାଗୁଥିଲା। ସେ ଲୋକର ବାଡ଼ି କଡ଼ରେ କିଛି ବଳକା ଖାଦ୍ୟ ପଡ଼ିଥିଲା ଯେ ଆମେ ଖାଇବାକୁ ଗଲୁ। ସେଥିରେ ସେ ଆମ ଉପରେ ରାଗିଯାଇ ବିନା ଦୋଷରେ ଏତେ ମାରିଲା। କ'ଣ ଆଉ ଆମେ କରିଥାନ୍ତୁ? ସେ ତ ଆମଠାରୁ ବଳୁଆ, ପୁଣି ତା ହାତରେ ଠେଙ୍ଗାଟିଏ। ତା ଦୋକାନରେ ସେଦିନ ଚୋର ପଶି ଲୁଟି ନେଇଯାଇଥାନ୍ତା ଯେ ଆମେ ଭୁ ଭୁ କରି କମ୍ପେଇଲୁ। ଚୋର ପଳେଇଲା। ତେବେ ସେ ଲୋକ ଭାବିଲା ଆମେ ତା ନିଦ ଭାଙ୍ଗିଦେଲୁ। ତେଣୁ ତାର ଆମ ଉପରେ ରାଗ ଥିଲା। ଆମକୁ ମାଡ଼ ମାରି ସୁଝେଇଦେଲା। ଗୁଡୁକୁ ଜେଜେ କୋଳକୁ ନେଇ ଆଗକୁ ଗଲାବେଳେ ତାଙ୍କ ପଛରେ ଚାଲୁଥାନ୍ତି କୁକୁରମାନେ। ଗୁଡୁ ପଛକୁ ଅନେଇ ହାତ ଦେଖେଇ ଜେଜେ ଜେଜେମାଙ୍କୁ କହୁଥାଏ, ଭୁ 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 ଭୁ। ସେହି ଦିନରୁ ସବୁଦିନ ଗୁଡୁର ଘର ପାଖରେ ଗଛ ମୂଳରେ ଏଇ କୁକୁରମାନେ ଗୁଡୁକୁ ଅପେକ୍ଷା କରନ୍ତି। ଗୁଡୁ ପାର୍କ ଆଦି ଗଲେ ପଛେ ପଛେ ଯାଆନ୍ତି। ଜେଜେ ଜେଜେମାଙ୍କ ସହ ଗୁଡୁ ସବୁଦିନ ତାର ଭୁ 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 ସାଙ୍ଗମାନଙ୍କୁ ବିସ୍କୁଟ ଦିଏ।
ଏବେ ଜେଜେ ଓ ଜେଜେମା ମଧ୍ୟ କୁକୁରମାନଙ୍କୁ ଭଲ ପାଆନ୍ତି ଓ କହନ୍ତି, ପିଲାମାନେ, ତୁମେ ସବୁ ଆମ ମନ ଦୁଃଖ କରିବ ନାହିଁ। ଆମ ଦୁଇ ଜଣଙ୍କର ପେନସନର ଅଧେ ଭାଗ ଗୁଡ଼ୁର ଓ ତୁମମାନଙ୍କର। କୁକୁରମାନେ ଆନନ୍ଦରେ ଭୁ ଭୁ କରନ୍ତି। ଗୁଡ଼ୁ ମଧ୍ୟ ତାଳି ମାରି କହେ, ଭୁ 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 ଭୁ।